ଉତ୍କଳ ଗୌରବ ବା ଓଡ଼ିଶା ପ୍ରାଇଡ଼୍। ଉତ୍କଳ ଦିବସ ଆମେ ଏପ୍ରିଲ 1 ତାରିଖରେ କାହିଁକି ପାଳନ କରୁଛେ, ତାହା ଏହି ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। ଏହା ହେଉଛି ଖ୍ରୀଷ୍ଟାବ୍ଦ 1936 ମସିହା ପୂର୍ବରୁ ଭାରତର ମାନଚିତ୍ର। ଏହି ମାନଚିତ୍ରରେ ଓଡ଼ିଶା ରାଜ୍ୟର ସ୍ଥାନ ନାହିଁ। ଓଡ଼ିଶାର ପ୍ରଥମ ନାମ ଥିଲା କଳିଙ୍ଗ। ମଗଧ ରାଜା ଅଶୋକ ଖ୍ରୀଷ୍ଟାବ୍ଦ 261ରେ କଳିଙ୍ଗ ଯୁଦ୍ଧରେ କଳିଙ୍ଗ ସୈନ୍ୟମାନଙ୍କୁ ପରାସ୍ତ କରି କଳିଙ୍ଗରେ ମୌର୍ଯ୍ୟ ଶାସନକୁ ବିସ୍ତାର କରିଥିଲେ। ମୌର୍ଯ୍ୟ ଶାସନର ସମାପ୍ତି ପରେ ସମ୍ରାଟ ଖାରବେଳ ମଗଧ ରାଜାଙ୍କୁ ପରାସ୍ତ କରି କଳିଙ୍ଗର ଶାସନଭାର ହାତକୁ ନେଇଥିଲେ। ଖାରବେଳଙ୍କ ରାଜତ୍ୱ ସମୟରେ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟର ଉନ୍ନତି ହୋଇଥିଲା। ସେ ଭୁବନେଶ୍ୱରର ହାତୀଗୁମ୍ଫା ତାଙ୍କ ସମୟର ନିର୍ମିତ ହୋଇଥିଲା। ଗଜପତି ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। 1576 ମସିହାରେ ମୁସଲମାନଙ୍କ ଦ୍ୱାରା ସେ ପରାସ୍ତ ହୋଇଯାଇଥିଲେ। ବହୁ ବର୍ଷ ପରେ ଇଂରେଜମାନଙ୍କ ଦ୍ୱାରା ଉତ୍କଳ ରାଜ୍ୟ ବିଭାଜିତ ହୋଇଯାଇଥିଲା। ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା କୋରାପୁଟ, ଗଞ୍ଜାମ ମାଡ୍ରାସରେ ମିଶିଯାଇଥିଲା ଓ ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ବେଙ୍ଗଲ ରାଜ୍ୟରେ ମିଶିଯାଇଥିଲା। ଦୀର୍ଘ 30 ବର୍ଷର ସଂଘର୍ଷ ପରେ ଓଡ଼ିଶା ରାଜ୍ୟର ପ୍ରତିଷ୍ଠା ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ସେତେବେଳର ବୁଦ୍ଧିଜୀବୀ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ବାସୁଦେବ ସୁଢଳ ଦେବ, ରାଧାନାଥ ରାୟ, ଭୁବନାନନ୍ଦ ଦାସ ଓ ଏପି ପାତ୍ର ଓଡ଼ିଶାବାସୀଙ୍କ ସମର୍ଥନରେ ଏହି ସଂଘର୍ଷ ଦ୍ରୁତଗାମୀ ହୋଇଥିଲା। ଖ୍ରୀଷ୍ଟାବ୍ଦ 1936 ଏପ୍ରିଲ ମାସର 1 ତାରିଖକୁ ନୂତନ ଓଡ଼ିଶା ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ପ୍ରଥମେ ଛଅଟି ଜିଲ୍ଲା ଥିଲା: କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ। କଟକ ଏହାର ରାଜଧାନୀ ଥିଲା। ଜନ୍ ଅଷ୍ଟିନ୍ ହବାକ୍ ନୂତନ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। ସେଥିପାଇଁ ଏପ୍ରିଲ ମାସର 1 ତାରିଖକୁ ଆମେମାନେ ଉତ୍କଳ ଦିବସ ରୂପେ ପାଳନ କରିଆସୁଛେ। ଉତ୍କଳ ଦିବସ ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ଏହି ଦିନକୁ ଆମେ ସମସ୍ତେ ଓଡ଼ିଶାବାସୀ ଏକତ୍ର ହୋଇ ଆମ ଓଡ଼ିଶାର ଗୌରବ ମହାପୁରୁଷମାନଙ୍କ ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଚାଲନ୍ତୁ, ଆମେ ସମସ୍ତେ ମିଶିକି ଏକ ସ୍ୱରରେ ଗାଇବା। ଓଡ଼ିଶା, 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 ମୋ ଓଡ଼ିଶା। କେଡ଼େ କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ବାଦଲ। ଏହି ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ। ସେହି ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ